କରୋନା କଟକଣା ପାଇଁ ମକର ସଂକ୍ରାନ୍ତିରେ ଧବଳେଶ୍ୱର ପୀଠରେ ଲାଗିଛି ଶହେ ଚଉରାଳିଶ ଧାରା আজি হ'ল পৱিত্ৰ মকৰ সংক্ৰান্তি কাষকি কৰলা মকৰ সংক্ৰান্তি মকৰ সংক্ৰান্তি বিশ্বসত্ব কণ মকৰ সংক্ৰান্তিৰে বাবা ধবলেশ্বৰ পাখেৰে কণ ৰীতি নীতি আমি পচাৰি বুজিবা জে পূজক অঁ ভাইনা অতি আম পাখে ভাইনা কয়ে আজি মকৰ সংক্ৰান্তি যি পালন কৰা আমাৰ হিন্দু ৰীতি নীতি অনুসাৰে মকৰ সংক্ৰান্তি পালন কৰা কাষকি মকৰ সংক্ৰান্তি পালন কৰা মকৰ সংক্ৰান্তি বিশেষত্ব কণ ৰণ কথা দাণ্ডি ৰামায়ণ লেখা অঁ ମକରାକ୍ଷ ନାମକ ରାକ୍ଷସକୁ ଶିବ ଏଇ ଦିନରେ ନିଧନ କରିଥିଲେ ତେଣୁ ତାଙ୍କର ପରିବାର ଶିବଙ୍କୁ ଆରାଧନା କରିଥିବାରୁ ଏ ମକର ଯାତ୍ରା ସେହିଦିନଠାରୁ ଭକ୍ତମାନେ ପାଳନ କରୁଛନ୍ତି ଏବଂ ସେଇଦିନଠାରୁ ଏଇ ଦିନରେ ମା ଜାନକୀ ଏ ପିଣ୍ଡଦାନ ଦେଇଥିଲେ ପିଣ୍ଡଦାନ ଦେଇ ସାକ୍ଷୀ ରଖିଥିଲେ ତିନି ଜଣଙ୍କୁ ଗୋଟିଏ ବୃଷଭ ଗୋଟିଏ ଗାଈ ଏବଂ ଗଣ୍ଡୁକୀ ନଦୀ ଗଣ୍ଡୁକୀ ନଦୀ ମିଛ କହିଥିବାରୁ ଗୋପ୍ୟ ହୋଇଗଲେ ଏବଂ ଯେକି ଗାଈ କି ସାକ୍ଷୀ ରଖିଥିଲେ ରାମଚନ୍ଦ୍ର ଯେତେବେଳେ ପଚାରିଲେ ଗାଈକି ଯେ ତୁମେ ସତ କୁହ ଯାନ କି ପିଣ୍ଡଦାନ ଦେଇଥିଲେ ଆମର ପିତା ଦଶରଥଙ୍କୁ ସିଏ ନାହିଁ କରିଦେଲେ ମିଛ କହିଥିବାରୁ ଗାଈ ଆଗ ରହିଲା ଅପୂଜ୍ୟ ପଛ ରହିଲା ପୂଜ୍ୟ ତେଣୁ ଗାଈକି ଅଭିଶାପ ଦେଲେ ସେଇ ଦିନଠାରୁ ଗାଈ ତାର ସମସ୍ତ ଶଙ୍ଖୁଡ଼ି ଖାଏ ମଣିଷମାନେ ଖାଇସାରିଲା ପରେ ତାଙ୍କ ଉତ୍ତିଷ୍ଠ ଗାଈ ଖାଏ ସୀତାଙ୍କ ଅଭିଶାପ ଥିଲା ଏବଂ ଷଣ୍ଢକୁ ଦେଲେ ଅଭିଶାପ ତୋର ଯେତେ ବାଛୁରୀ ହେବ ବା ତୋର ଯେତେ ପୁଅ ହେବ ସେମାନେ ହଳ ବୁଲେଇବେ ମଣିଷ ଖାଇବେ ଚାଉଳ ତୋ ବାଛୁରୀମାନେ ଖାଇବେ କୁଣ୍ଡା ତେଣୁ ସେଇଦିନଠାରୁ ଚାଷ କଲା ବଳଦ ଗାଈ ତାର ଆଗ ରହିଲା ଅପୂଜ୍ୟ ପଛ ରହିଲା ପୂଜ୍ୟ ଗୋମୟ ଗୋମୂତ୍ର ଇଏ ହେଲା ପୂଜ୍ୟ ଏବଂ ଗାଈ ଯେଉଁଥିରେ ମୁହଁ ମାରିବ ସେ ହେଲା ଶଙ୍କୁଡ଼ି ସେହିଦିନଠାରୁ ଶିବଙ୍କ ଆରାଧନା କରିଥିବାରୁ ମକରାକ୍ଷ ନାମକ ରାକ୍ଷସର ପରିବାର ପୂଜା କରିଥିବାରୁ ତା ନାଁ ହେଇଛି ମକର ସଂକ୍ରାନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ ଧୂର୍ଯ୍ୟଟି ରୂପକୁ ଠାକୁର ଏଇ ଦିନରେ ଧରିଥାନ୍ତି ତେଣୁ ସମସ୍ତ ଭକ୍ତମାନ ସଂକ୍ରାନ୍ତିରେ ପ୍ରଭୁଙ୍କ ଦର୍ଶନ କଲେ ବିଶେଷତଃ ବଳଭଦ୍ରଙ୍କ ପୀଠରେ ଧବଳେଶ୍ୱର ଯେଉଁଠି ବିରାଜମାନ କରିଛନ୍ତି ତାଙ୍କୁ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ ଏବଂ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତି ଠାକୁର କରିଥାନ୍ତି ଚଉବର୍ଗ ଦେଇଥାନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ ଏହି ଦିନରେ ପ୍ରଭୁ ଦର୍ଶନ ଦେଇଥାନ୍ତି କୋଭିଡ଼ କଟକଣା ହେତୁ କେହି ଭକ୍ତ ଆସୁନାହାନ୍ତି ତେଣୁ ସୁଚାରୁ ରୂପେ ମକର ସଂକ୍ରାନ୍ତି ପାଳନ କରାଯିବ ଭକ୍ତମାନଙ୍କ ବିନା ଭକ୍ତରେ ମକର ସଂକ୍ରାନ୍ତି ଆଉ ବାବା ଧବଳେଶ୍ୱରଙ୍କ ଭିତରେ କ'ଣ ରହିଛି ମକର ସଂକ୍ରାନ୍ତି ପ୍ରଭୁ ବଳଭଦ୍ରଙ୍କ ଯାତ୍ରା ମକର ସଂକ୍ରାନ୍ତି ଯିଏକି ବଳଭଦ୍ରଙ୍କ ପୀଠ ଇଏ ହେଉଛି ଧବଳେଶ୍ୱରଙ୍କ ପୀଠ ହେଉଛି ବଳଭଦ୍ରଙ୍କ ପୀଠ ଇଏ ଧବଳେଶ୍ୱର ଶିବ ସତ୍ୟ କିନ୍ତୁ ଇଏ ବଳଭଦ୍ରଙ୍କ ପୀଠ ବଳଭଦ୍ର ଠାକୁର ଏଇଠି ବିରାଜମାନ କରିଛନ୍ତି ଅନନ୍ତ କୁଦ ଅନୁସାରେ ଯିଏକି କିମ୍ବୀ କହେ ଅନନ୍ତ ଠାକୁର ହେଉଛନ୍ତି ବଳଭଦ୍ର ବଳଭଦ୍ରଙ୍କ ପୀଠରେ ଶିବ ବିରାଜମାନ କରିଛନ୍ତି ତେଣୁ ସେଥିପାଇଁ ସେ ଠାକୁର ଏହି ଦିନରେ ମକର ସଂକ୍ରାନ୍ତି ଦିନରେ ଶିବଙ୍କୁ ସମସ୍ତେ ଆରାଧନା କରିଥାନ୍ତି ଶିବଙ୍କୁ ଆରାଧନା କରିଥିଲେ ସମସ୍ତ ପାପ କ୍ଷୟ ହୁଏ ଆପଣ ଶୁଣୁଥିଲେ ସିଧାସଳଖ ଜଣେ ପୂଜାରୀ ଧବଳେଶ୍ୱର ଠାକୁରଙ୍କର ଜଣେ ପୂଜାରୀ ଭାଇନା କେଉଁଭଳି ଭାବେ ବିସ୍ତୃତ ଭାବରେ କାହିଁକି ପାଳନ କରାଯାଏ ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ କ'ଣ କ'ଣ ରହିଛି କିମ୍ବଦୀତି ସିଧାସଳଖ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ ଅର୍ଗସ୍ ନ୍ୟୁଜ୍